ମାଙ୍କ ପାଖରେ ଯେଉଁ ପ୍ରଥମ ଭୋଗଟି ଲାଗେ, ବାଳଭୋଗ କୁହନ୍ତି, ତ ପ୍ରଥମ ଭୋଗଟିରେ କ'ଣ ଦିଆଯାଏ? ପିଠା। ପୁରୀ ଶ୍ରୀମନ୍ଦିରରେ ଆମର ଯେଉଁ ରତ୍ନ ସିଂହାସନ ଅଛି, ସେଇଠି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଛାଡ଼ିଲେ କେଉଁ ଦେବୀ ବାସ କରନ୍ତି? ସୁଭଦ୍ରା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ସୁଭଦ୍ରା ଆସୁଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଇଏ ଚାରିଙ୍କି ଛାଡ଼ିଦେଲେ ଆଉ କିଏ ଅଛନ୍ତି ସେଇ ରତ୍ନ ସିଂହାସନରେ? ଦୁଇ ଜଣ ଦେବୀ କିଏ ଅଛନ୍ତି, ସିଏ କିଏ? ବିମଳା। ଲକ୍ଷ୍ମୀଙ୍କ ନିର୍ଦ୍ଦେଶରେ କେତେଜଣ ବେତାଳ ଶ୍ରୀମନ୍ଦିରରୁ ସବୁ ଦ୍ରବ୍ୟ ଖାଇ ଦେଇଥିଲେ? ଆଠ ଜଣ। ମା ଲକ୍ଷ୍ମୀ ଯେତେବେଳେ ଛାଡ଼ିଯିବାରୁ ନଳରାଜାଙ୍କୁ, ତାଙ୍କୁ ରାତିରେ କିଏ ଡାକିଲେ? ମା ଲକ୍ଷ୍ମୀ ଯେତେବେଳେ ନଳରାଜାଙ୍କୁ ଛାଡ଼ି ଦେଇ ଚାଲିଗଲେ, ତାଙ୍କୁ ରାତିରେ କିଏ ଡାକିଲେ କି ରାଜା ତୁମେ ନଅର ଛାଡ଼ି ପଳା ନହେଲେ ମରିବ? ବେତାଳ।